ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ କିରଣ ହାଣ୍ଡିଶାଳକୁ। ଆପଣ ଚିକେନ୍ ତରକାରୀ ତ ବହୁତ ପ୍ରକାରର ଖାଇଥିବେ। ମୁଁ ବନେଇଥିବା ଏହି ପ୍ରସ୍ତୁତ ପ୍ରଣାଳୀରେ ଥରେ ବନେଇ ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଏଇଠି ମୁଁ 750 ଗ୍ରାମ ଚିକେନ୍ ନେଇଯାଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ, ଲେମ୍ବୁ ଫାଳେ ରସକୁ ନେଇଯାଇଛି। ଏଇଠି କଡ଼େଇରେ ମୁଁ ସୋରିଷ ତେଲ କିଛି ପକାଇ ନେଉଛି। କଟା ହେଇ ରଖିଥିବା ଦୁଇଟି ଆଳୁକୁ ମୁଁ ଭାଜି ନେଉଛି। କାହାକୁ ଚିକେନ୍ ସହିତ, ତରକାରୀ ସହିତ ଆଳୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ଆଳୁ ଭଜା ଆମର ହେଇଗଲା। ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ଆଉ ନେଇଯାଇଛି। ସେଇଥିରେ ଚିନି କିଛି ପକାଇ ନେବା, ଦୁଇଟି ତେଜପତ୍ର ଆଉ ଡାଲଚିନି କିଛି ପକାଇ ନେବା। ଭଲ ବାସ୍ନା ଏବେ ପଳେଇ ଆସିଲାଣି। ଏଇଠି ମୁଁ ତିନୋଟି କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ଏବେ ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ଏବେ ଆମର ପିଆଜ ରେଡ଼ି ହେଇଯାଇଛି। ଏଇଠି ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ଏଇଠି ମୁଁ ଏବେ ଏଇ ଷ୍ଟେଜ୍ରେ ପକାଇ ଦେଉଛି। ଚିକେନ୍କୁ ଏବେ ଆମେ ବହୁତ ଭଲରେ ଭାଜିବା, ଯେମିତି ତା'ର ପାଣିଟା ପୁରା ରିଲିଜ୍ ହେଇଯାଇଛି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପୁରା ଭଲ ଭାବେ ଭାଜି ନେବା। ଥରେ ଏଇ ଟାଇପ୍ର ବନେଇ ଦେଖନ୍ତୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ଦେଖନ୍ତୁ, ପାଣି ବାହାରି ଗଲାଣି। ଏଇଠି ଆମେ ଆଳୁ ପକାଇ ନେବା, ଭାଜି ରଖିଥିବା ସେ ଯେଉଁ ଆଳୁ ରଖିଥିଲି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଭଲ ଭାବେ ଏବେ ଆମେ ଗୋଳେଇ ନେବା ତାକୁ। ଦେଖନ୍ତୁ, ଏବେ ଚିକେନରୁ ତେଲ ବାହାରି ଆସିଲାଣି। ମୁଁ ଏଇଠି 10 ମିନିଟ୍ ଘୋଡ଼େଇ ନେଉଛି। ଦେଖନ୍ତୁ, ଚିକେନ୍ ଏବେ କେମିତି ଗୋଟେ କଲର୍ ଦେଖାଯାଉଛି। ଏଇଠି ମୁଁ ସବୁ ଶୁଖା ମସଲା ରଖିଥିଲି, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲାକୁ ଏବେ ଆମେ ଭଲ ଭାବେ ମସଲାକୁ ଚିକେନ୍ ସହିତ ଗୋଳେଇ ନେବା। ଏବେ ଭଲ ଭାବେ ଗୋଳି ହେଇଯାଇଛି। ମୁଁ ଏଇଠି ବଟା ମସଲା କିଛି ନେଇଯାଇଛି, ଯେଉଁଥିରେ ଧନିଆ, ଜିରା, ଅଦା ରସୁଣର ବଟା, କିଛି ପୋଦିନା ପତ୍ର, ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏଇଠି ଆମେ ମସଲାକୁ ମଧ୍ୟ ଭଲ ଭାବେ କଷି ନେବା ଚିକେନ୍ ସହିତ। ଏବେ ମସଲାକୁ ଆମେ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏଇଠି କସୁରୀ ମେଥି କିଛି ନେଇଯାଇଛି। ହାତରେ କ୍ରସ୍ କରିକି ଏମିତି ପକାଇ ନେବେ, ଯାହାଫଳରେ କି ବହୁତ ହି ବଢ଼ିଆ ବାସ୍ନା ଆଉ ଭଲ ଟେଷ୍ଟ ବି ଲାଗିଥାଏ। ମୁଁ ଏଇଠି ଚିକେନକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ନେଉଛି, ଯାହାଫଳରେ ଭଲରେ ସିଝିଯିବ। ଚିକେନ ଏବେ ପ୍ରାୟ ଆମର ସିଝିଗଲାଣି। ମୁଁ ଝୋଳ ପାଇଁ ଏବେ ପାଣି ଦେଇ ଦେଉଛି। ଗରମ ପାଣି କରିଦେବେ। ଆପଣଙ୍କ ଆପଣଙ୍କ ହିସାବରେ ଆପଣ ପାଣି କମ୍ ବେଶୀ ମଧ୍ୟ କରିପାରିବେ। ଯାହାର ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଏବେ ଆମର ଚିକେନଟା ରେଡ଼ି ହେଇଯାଇଛି। ମୁଁ ଏଥିରେ କିଛି ଧନିଆ ପତ୍ର, ଗରମ ମସଲାକୁ ନେଇଯାଉଛି। ଏବେ ଆମର ରେଡ଼ି ହେଇଗଲା ସୁପର ଡିଲିସିୟସ୍ ଚିକେନ୍ ଆଳୁର ତରକାରୀ। ସାଙ୍ଗମାନେ, ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।